नमस्कार ओडिशा प्राइम बुलेटिन को स्वागत करुच्ची बापी खबर आरंभ करवा बड़ खबर रु काश्मीर जी बंधुक धरव ताक मारि दिजा पुलवाम आतंकवादी आत्मघाती आक्रमण में 40 जन सीआरपीएफ जवान शहीद होगापर आज कोर कमांडर लेफ्टिनेंट जनरल जेएस ढिलोन एक सांबादिक सम्मेलन में कथा कहते मंगलवार सेना पक्ष दि जाता एमती चेतावनी से कहते आतंकवादी से माँ मैंने आत्मसमर्पण करने को कहतु ना सेना बाध्य विरुद्ध में कार्यानुष्ठान ग्रहण कर ढिलोन कहते काश्मीर सामाजिक परंपरा जहाँ से माँ मान प्रमुख भूमिका थाए तेणु काश्मीर जो सब युवक मैंने आतंकवादी हो जाती से माँ मान को अनुरोध करुँ पा आत्मसमर्पण करने को कहतु जदि से आत्मसमर्पण न करेंगे तेल से मारि दिजा जी भी बंधुक धरव ताक मारि दिजा सेनार एक वरिष्ठ अधिकारी कहते गत सप्ताह पुलवामे होता आत्मघाती आक्रमण पक्षर पाकिस्तान गुइंदा संस्था आईएसआईर हाथ रही आईएसआई और जैश ए महम्मद कमांडर मैंने आक्रमण में षड्यंत्र रचि सहित से कहते आतंकवादी को सफा करने आम गुरुत्व देछु तेणु जी भी काश्मीर में पशिब से जीवित हो फेर ना पुलवामा आक्रमण पर 100 घंटे कम समय मध्य आम काश्मीर में जैशर प्रमुख कमांडर को निपात करछु पुलवामा आतंकवादी मैंने जो भाई भाव ढंग से आत्मघाती आक्रमण करते तार मुकाबला सेना पाखे बहुत विकल्प अच्छी कमांडर कहते से कहते लंबा समय व्यवधान में काश्मीर कार्रे बोमारखी आक्रमण कर तेज यह आक्रमण में मुकाबला करने को सेना प्रस्तुत रही सूचनाजोग्य सेनार कार्यानुष्ठान जैश इ महम्मद तीन जन आतंकवादी मृत्यु घटी से मध्य अब्दुल रशीद गाजी रही गाजी पुलवामा आक्रमण मास्टर माइंड कह we hit this module and I'm happy to inform the country that in less than 100 hours we eliminated the JEM leadership in the valley which was being handled by JEM from Pakistan. The details of the terrorists killed, two Pakistani terrorists and one local conduit, the terrorist, have been shared by you by the police in the yesterday's press release. I would also like to tell one thing to the parents of the local youth, especially the mothers, because I understand and I know in a Kashmiri society mother has a great role to play. Through you I would request all the mothers of Kashmir to please request their sons who have joined terrorism to surrender and get back to the mainstream. Anyone who has picked up gun in Kashmir will be eliminated unless he surrenders. And this is a message and a request to all the mothers. Please tell your children to surrender. There is a very good surrender policy being initiated by the government so that they can join the mainstream and pursue with their life and the future course. Otherwise, anyone, as I said earlier, anyone who has picked up a gun will be killed and eliminated. जीवा परवर्ती आउ एक बड़ खबर को केन्द्रापड़ा सदर थाना अंतर्गत नानकुर ग्रामर दुर्दांत अपराधी गणेश मल्लिक उर्फ जुलो को केन्द्रापड़ा स्पेशल स्क्वाड टीम सब इन्स्पेक्टर प्रदीप कानुंगो एवं सदर थाना आईएससी काबुली बारिक मिलित भाव में चढ़ाव करवा बेले पुलिस उपरक गुड़ कर खसी पला समय हालपुर गड़ा निकट में एनकाउंटर फल तार डाहाण गोड़े गुड़ बाजि गुरुतर अवस्था प्रथम केन्द्रापड़ा पर कटक स्थानांतर कर हत्या धमक चोरी धर्षण डकायत भली विभिन्न संगीन अपराध केस्रे संपृक्त थिबा पुलिस सूत्र खबर मिली ता निकटू एक देशी पिस्तल एवं एक भुजारी जबत कर जुल मल्लिक दीर्घ 6 वर्ष हेब पुलिस आखिरे धूल दे खसी बुलुला किछि दिन पूर्व स्पेशल स्क्वाड द्वारा एक एनकाउंटर होई बारीमूल सब जेल थिबा संतोष मल्लिक होउछन्ति जुलुर मुख्य सहयोगी ता नाम केन्द्रापड़ा सदर टाउन डेराबिस बालीचंद्रपुर जाजपुर कटक भुवनेश्वर राउरकेला भड़ी ओडिशार विभिन्न स्थान में 35 अधिक जघन्य अपराध थिबा पुलिस सूत्र खबर मिली एक्चुअली केन्द्रापड़ा सदर थाना अंतर्गत जो नानकार गाँव रही झुलो एलियस गणेश मल्लिक जी से गोटे भेटरन क्रिमिनल दीर्घ दिन धरी फेरार था जहाँ बहुत केस अच्छी वारंट मध्य पेंडिंग अच्छी ताना रे राउरकेला जाजपुर प्लस अन्य डिस्ट्रिक्ट मानक मध्य केस अच्छी ताको बहुत दिन खोजा चलता गत काल रात आईसी सदर पीएस खबर पाई स्पेशल स्क्वाड साहय चढ़ा करते धरियाप जो नानकार जो कजला रास्ता अच्छे से छकी बस खबर पाई
ସେ ଯେତେବେଳେ ଆସିଲେ ତାକୁ ଧରିବା ପାଇଁ ଚେଷ୍ଟା କଲେ ସେ ପୋଲିସ ଖସିବା ପାଇଁ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ଆଉ ପୋଲିସ ନିଜର ଆତ୍ମରକ୍ଷା ପାଇଁ ମଧ୍ୟ ଗୁଳି ଚାଳନା କରିଥିଲେ ଏବଂ ତା ଗୋଡ଼ରେ ଗୁଳି ବାଜି ସେ ଆହତ ହୋଇଥିଲା ତାକୁ ବର୍ତ୍ତମାନ ଆଜି କେନ୍ଦ୍ରାପଡ଼ା DHHରେ ତାକୁ ଭର୍ତ୍ତି କରାହେଇଛି। ହଁ, ଏ ସଦର ଥାନାରୁ ଯେଉଁ ଏନକାଉଣ୍ଟର ଆସିଛି ଝୁଲ ଉରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଙ୍ଗ ଇଞ୍ଜୁରୀ ଅଛି ଯେଉଁଟାକି ଆକ୍ଟିଭ ବ୍ଲିଡ଼ିଙ୍ଗ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ଇଣ୍ଡ ଅଛି ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ମଧ୍ୟ ବୋନ୍ରେ ଲାଗି ରହିଯାଇଛି, ତେଣୁ ଆମେ ପ୍ରେସର ବ୍ୟାଣ୍ଡେଜ୍ ଦେଇକି ତାକୁ ଫାଷ୍ଟ ଏଡ୍ ଦେଲା ପରେ ଷ୍ଟେବୁଲ କରିକି ବର୍ତ୍ତମାନ SCB କଟକ ରିଫର କରୁଛୁ। କାମାକ୍ଷା ନଗର ଆଦର୍ଶ ଥାନାରେ ଏକ ଆଦର୍ଶ ବିବାହ ଦେଖିବାକୁ ମିଳିଥିଲା। ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲଙ୍କ ପ୍ରଚେଷ୍ଟାରେ ଏକ ବିଚ୍ଛିନ୍ନ ପ୍ରେମୀଙ୍କୁ ଏକତ୍ର କରିବା ସହ ଦୁଇଟି ପରିବାର ମଧ୍ୟ ଏକତ୍ର ହୋଇଛନ୍ତି। ମଠଗରଗଳା ଗ୍ରାମର ପ୍ରକାଶ ଚନ୍ଦ୍ର ଲେଙ୍କାଙ୍କ ପୁଅ ଦୀପକ ଗତ ଅକ୍ଟୋବର ମାସ 1 ତାରିଖ ଦିନ ସେ ଗ୍ରାମର ଯାଦବ ନାୟକଙ୍କ ଝିଅ ମମତାକୁ କାମାକ୍ଷା ନଗର କୋର୍ଟରେ ରେଜିଷ୍ଟ ମ୍ୟାରେଜ୍ କରିଥିଲେ। ତେବେ ଉଭୟ ଦୀପକ ଓ ମମତାଙ୍କ ମଧ୍ୟରେ କଥା କଟାକଟି ହେବା ଫଳରେ ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେବେ ଦୀପକ ମ୍ୟାରେଜ୍ କରିବା ପାଇଁ ଅନ୍ୟତ୍ର ପ୍ରସ୍ତାବ ଠିକ୍ କରିଥିବା ଜାଣି ଝିଅର ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନା ଅଧିକାରୀ ଉଭୟ ପରିବାରକୁ ଥାନାକୁ ଡକାଇ ବୁଝାମଣା ଭିତରେ ପ୍ରେମୀ ଯୁଗଳଙ୍କ ଏକ ଆଦର୍ଶ ବିବାହ କରିଛନ୍ତି। ଏହି ବିବାହରେ ଉଭୟ ପକ୍ଷ ଖୁସି ଥିବା ମଧ୍ୟ ଜଣାପଡ଼ିଛି। ଏପରି ଆଦର୍ଶ ବିବାହ ପାଇଁ ଥାନା ଅଧିକାରୀଙ୍କୁ ବୁଦ୍ଧିଜୀବୀମାନେ ଢେର ପ୍ରଶଂସା କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାର ରାଇକିଆ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ସରପଞ୍ଚ ପଞ୍ଚୁ ପ୍ରଧାନ, ଜିଲ୍ଲା ସଭାପତି ପ୍ରଦୀପ ପ୍ରଧାନ, NSC କାଉନ୍ସିଲର ଜେଲିନା ପ୍ରଧାନ, ସମିତି ସଭ୍ୟ ମିନି ନାୟକ ପ୍ରମୁଖ ଯୋଗଦେଇ ସରକାରଙ୍କ ଯୋଜନା ବିଷୟରେ ଉପସ୍ଥିତ ଲୋକମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ତା ସହ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ ମଧ୍ୟ କରାଯାଇଥିଲା ଏବଂ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଏକ ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସରକାରୀ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରମାନଙ୍କ ପାଇଁ ମାଗଣାରେ ହଷ୍ଟେଲରେ ରହିବା, ଭଲ ଖାଦ୍ୟ ଖାଇବା, ପିନ୍ଧିବା ଆଉ ସମସ୍ତ ସୁବିଧା କରାଇଦେଇଥିବାକୁ ଡିନ୍ଦିମ ପିଟୁଥିବା ବେଳେ ନୂଆଗାଁ ହାଇସ୍କୁଲରେ ଏହାର ଓଲଟା ଦେଖିବାକୁ ମିଳିଛି। ଛାତ୍ରମାନଙ୍କୁ କିଭଳି ଟାଙ୍କିରେ ମଇଳା ସଫା କରିବା, ଝୁଡ଼ିରେ ମଇଳା ବୋହିବା, ନଦୀକୁ ଛାତ୍ରମାନଙ୍କୁ ଗାଧୋଇବାକୁ ପ୍ରଧାନ ଶିକ୍ଷକ ସୁରେଶଚନ୍ଦ୍ର ପଲ୍ଲେ କିଭଳି ପଠାଇଥିଲେ ଦେଖନ୍ତୁ ଏହି ଦୃଶ୍ୟକୁ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଇଞ୍ଜିଅନ୍ କାର୍ଯ୍ୟାଳୟ ସମ୍ମୁଖରେ ଇଞ୍ଜିଅନ୍ ଇଲେକ୍ଟ୍ରିସିଟି ଠିକା ଶ୍ରମିକମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଗତକାଲିଠାରୁ ଠିକା ଶ୍ରମିକମାନେ କାର୍ଯ୍ୟ ବନ୍ଦ ଡାକରା ଦେଇ କାର୍ଯ୍ୟ ବନ୍ଦ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଠିକା ଶ୍ରମିକ ସଂଘ ପକ୍ଷରୁ ଦୀର୍ଘ ବର୍ଷ ଧରି ବେନିୟମ ଭାବେ ଚାକିରିରୁ ଅବ୍ୟାହତ ହୋଇଥିବା କର୍ମଚାରୀ ପୁନଃ ନିଯୁକ୍ତି ପ୍ରଦାନ କରିବା, ଲାଇନ୍ମ୍ୟାନ୍ ଏବଂ ହେଲ୍ପରମାନଙ୍କର ଦରମାରେ ଥିବା ଅସଙ୍ଗତି ଦୂର କରିବା, ବିଲ୍ କଲେକ୍ଟର ଓ ମିଟର ରିଡରମାନଙ୍କର କମିଶନ ବ୍ୟବସ୍ଥା ଉଚ୍ଛେଦ କରି ସ୍ଥାୟୀ ଓ ବର୍ଦ୍ଧିତ ଦରମା କରାଯିବା ଦାବି କରିଆସୁଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଏହି ଧାରଣା ଜାରି ରହିବ ବୋଲି ଠିକା ଶ୍ରମିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯଦି କର୍ତ୍ତୃପକ୍ଷ କନବାତ ନ କରନ୍ତି ତେବେ ଆଗାମୀ ଦିନରେ ଆତ୍ମାହୁତି ଦେବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ଦୀର୍ଘ 11 ମସିହାରୁ କାମ କଲେ ମଧ୍ୟ ଆମ ବର୍ତ୍ତମାନ ଦରମା ଠିକ୍ ସମୟରେ ମିଳୁନାହିଁ। ଯେଉଁ ଦରମା ମିଳୁଛି ସ୍ଥାୟୀ କରୁନାହାନ୍ତି କି କୌଣସି ଫିକ୍ସ ସାଲାରୀ କରୁନାହାନ୍ତି। ଯଦି ଦରମା ମିଳୁଛି ପରିବାର ଚଳିବା ଏବଂ ନିଜେ ଚଳିବା ପାଇଁ ଆମକୁ କଷ୍ଟସାଧ୍ୟ ହୋଇଯାଉଛି ଏବଂ ଯେଉଁଟାକି ଆମେ ସେ ସ୍କିଲ୍ ଲେବର ହିସାବରେ ଦରମା ଅନ୍ୟାନ୍ୟ ମଜୁରୀ ମାନେ ସବୁ କାମ କରୁଛନ୍ତି, ମିସ୍ତ୍ରୀ ଅନ୍ୟାନ୍ୟ ସେମାନେ 300-400 ଟଙ୍କା ପାଉଛନ୍ତି ବର୍ଷକୁ। 12,000 ଟଙ୍କା 15,000 ଟଙ୍କା ପାଇଲା ବେଳେ ଆମେ 7-8 ହଜାରରେ ସେମିତି ବେଶୀ ହେଉଛୁ। କିଛି ସ୍ଥାୟୀତ୍ୱ ନାହିଁ କି କୌଣସି ଦରମାର କୌଣସି ଫିକ୍ସ ସାଲାରୀ ନାହିଁ। ମିଟର ରିଡର ଆଉ ବିଲ୍ କଲେକ୍ଟର ଅନ୍ୟମାନଙ୍କର ଦରମା କିଛି ବୃଦ୍ଧି କରୁନାହାନ୍ତି। ଆମେ 2011 ମସିହାରୁ କାମ କରିଆସୁଛୁ ଇଞ୍ଜିନ୍ କମ୍ପାନୀରେ, କିନ୍ତୁ ଆମକୁ ଇଞ୍ଜିନ୍ କମ୍ପାନୀ ଆମକୁ ଆଡ଼ିଗ ହିସାବରେ ହଉ ତୁମେ ଆଡ଼ିଗ କର୍ମଚାରୀ, ତୁମକୁ ଆମେ ତୁମ କଥା ଶୁଣିବୁନି, ତେଣୁକରି ସିଏ ଆମର କୌଣସି କଥା ନ ଶୁଣିକି ଆମକୁ ଗତି ଶ୍ରମିକ ଭାବରେ ଖଟେଇ ଚାଲିଛି। ଯେତେ ଅଭିଯୋଗ କଲେ ବି ଯାହା କଲେ ବି ସିଏ ଆମ କଥା ଶୁଣୁନି, ତେଣୁକରି ଏଇ ଆମର ସଭାପତି ଏବଂ ଉପସଭାପତି ସେକ୍ରେଟେରୀ ମଧ୍ୟ ଏବେ 12 ତାରିଖରେ ଗୋଟେ ଦାବିପତ୍ର ଦେଇଥିଲେ, ତା ପୂର୍ବରୁ ଦେଇଥିଲେ ଦାବିପତ୍ର, ସେ ଦାବିପତ୍ର ସେ ବି ତାକୁ ଅଗ୍ରାହ୍ୟ କରିଦେଇଛନ୍ତି, କିଛି ତାକୁ ଗ୍ରହଣ କଲେନି ଏବଂ କହିଲେ ତୁମେ ଯେମିତି ଖଟୁଛ ସେମିତି ଖଟ, ଯଦି ନ ଖଟିବ ତୁମେ ବାହାରି ଯାଅ, ଆମେ ନୂଆ ପିଲା ରଖିବୁ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 42 ଜଣ ଭାରତୀୟ ଶହୀଦମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଶାର ବୀର ଯବାନ ଶହୀଦ ହୋଇଥିଲେ। ସେମାନଙ୍କର ଶୋକରେ ସମଗ୍ର ଓଡ଼ିଶା ଶୋକାକୁଳ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ରାମନଗର ଅଞ୍ଚଳରେ ରାମନଗରବାସୀ ଏବଂ ମହାକାଳପଡ଼ା ୟୁଥ୍ ଗ୍ରୁପ୍ର ମଧ୍ୟ କ୍ୟାଣ୍ଡେଲ୍ ଜଳାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ତାଙ୍କର ବଳିଦାନ ବ୍ୟର୍ଥ ନଯାଉ ଏବଂ ତାଙ୍କର ଆତ୍ମାର ଅମର ପ୍ରାର୍ଥନା ମଧ୍ୟ ଜଣାଇଛନ୍ତି ମହାକାଳପଡ଼ା ଅଞ୍ଚଳବାସୀ। ଆଜି ବହୁତ ଦୁଃଖର ବିଷୟ,
ଏଇଟା ଖାଲି ମୋ ପାଇଁ ନୁହଁ କି ଆମର ରାମନଗରବାସୀଙ୍କ ପାଇଁ ନୁହଁ, ସାରା ଭାରତବାସୀଙ୍କ ପାଇଁ ବହୁତ ଦୁଃଖର ବିଷୟ। ଆଜି ସାରା ଭାରତବାସୀ କାନ୍ଦୁଛନ୍ତି, ପ୍ରତିଟି ଘରେ ସମସ୍ତଙ୍କ ମନରେ ଆଜି ଦୁଃଖ। ଯେଉଁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ପାକିସ୍ତାନୀ ଆତଙ୍କବାଦୀଙ୍କର ଯେଉଁ ବର୍ବର କାଣ୍ଡ, ଆମ ସେନାମାନଙ୍କୁ ସେମାନେ ପଛରୁ ଛୁରା ଆଘାତ କଲେ, ଯେଉଁଥିରେ କି 42 ଜଣଙ୍କ ଆମର ବୀର ଯବାନ ଭାରତ ମାତାର ସୁଯୋଗ୍ୟ ସନ୍ତାନ ପ୍ରାଣ ହରାଇଲେ, ଏଇଟା ଆମ ଦେଶ ପାଇଁ ଆମ ପାଇଁ ବହୁତ ବଡ଼ କ୍ଷତି। ଆଉ ଆମେ ବା କ'ଣ କରିପାରିବା, ସେମାନେ ଆମ ପାଇଁ ତାଙ୍କ ଜୀବନ ବାଜି ଲଗେଇକି ବର୍ଡ଼ରରେ ଛିଡ଼ା ହୋଇଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ। ତ ଆମେ ଆମର କର୍ତ୍ତବ୍ୟ, ସେମାନେ ଯେହେତୁ ଆଜି ଇଏ ତ୍ୟାଗ କରିଛନ୍ତି, ତ ତାଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କଲେ, ମହମ୍ମଦୀ ଶୋଭାଯାତ୍ରା କଲେ। ଯେମିତି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବଡ଼ଚାଟରାଠାରେ ବାଣ ଫୁଟାଇ 2 ଜଣ ବାଳକ ଗୁରୁତର ଆହତ ହୋଇଛନ୍ତି। ଆହତ ବାଳକ 2 ଜଣଙ୍କ ହେଲେ ବଡ଼ଚାଟରା ଅଞ୍ଚଳର ସତ୍ୟ ଗୋବିନ୍ଦ ମହାନ୍ତଙ୍କ ପୁଅ ସୁମିତ ମହାନ୍ତ ଓ ସୁଧୀର ମହାନ୍ତଙ୍କ ପୁଅ ଭବାନୀ ଶଙ୍କର ମହାନ୍ତ। ଗତକାଲି ରାତିରେ ଗ୍ରାମକୁ ଆସିଥିବା ବରଯାତ୍ରୀମାନେ ବାଣ ଫୁଟାଇ ପ୍ରସେସନ କରି କିଛି ଦରଫୁଟା ବାଣକୁ ଛାଡ଼ି ଯାଇଥିଲେ। ଆଜି ସୁମିତ ଓ ଭବାନୀ ବିଦ୍ୟାଳୟରୁ ଆସି ପ୍ରାୟ 1 ଘଣ୍ଟା ସମୟରେ ରାସ୍ତା କଡ଼ରେ ପଡ଼ିଥିବା ଦରଫୁଟା ବାଣକୁ ଆଣି ତା ଭିତରେ ଥିବା ବାରୁଦକୁ ବାହାର କରି ନିଜେ ବାଣ ତିଆରି କରି ଫୁଟାଉଥିବା ବେଳେ ଅସାବଧାନତା କାରଣରୁ ବାଣଟି ହାତରେ ଫୁଟି ଯାଇଥିଲା, ଫଳରେ ସୁମିତ ଓ ଭବାନୀଙ୍କର ଗୋଡ଼ ହାତ ପାପୁଲିରେ ଗଭୀର ଆଘାତ ଲାଗିଥିଲା। ସୁମିତର ଡାହାଣ ହାତ ପାପୁଲି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଉଭୟଙ୍କୁ ତୁରନ୍ତ ଶୀର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପୁଣି କାଳିଆରେ କଳଙ୍କ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସିଲପୁଡ଼ି ଗ୍ରାମ ପଞ୍ଚାୟତରେ ଆମ ଗାଁ ଓ ବିକାଶର ପିଠା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ଚାଲିଥିବା ବେଳେ ସିଲପୁଡ଼ି ଗ୍ରାମ ପଞ୍ଚାୟତରେ ଦେଖାଦେଇଥିଲା ଜନସନ୍ତୋଷ। ଏଥିରେ ମୁଖ୍ୟ ଅତିଥି ଆସିଥିବା ସିଲପୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜେମାମଣି ନାୟକ 12:50ରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପଞ୍ଚାୟତବାସୀ ଉତ୍ତ୍ୟକ୍ତ ହୋଇଯାଇଥିଲେ। ପଞ୍ଚାୟତବାସୀଙ୍କ ଦାବି ଥିଲା ଦୀର୍ଘ ଦିନ ହେଲା ଯୋଜନା ପରେ ଯୋଜନା କରିଛନ୍ତି ନବୀନ ସରକାର, ହେଲେ ସିଲପୁଡ଼ିରେ ପଞ୍ଚାୟତ ଅଫିସ୍ ଘର ତିଆରି ହୋଇନାହିଁ କାହିଁକି। ତେବେ ସିଲପୁଡ଼ି ପଞ୍ଚାୟତର ଲୋକମାନେ କହିଛନ୍ତି ଗଣମାଧ୍ୟମକୁ, ଆଗାମୀ ଦିନରେ ଆମେ ଦାବି ପୂରଣ ନହେଲେ ସାରସକଣା ବ୍ଲକ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଭୋଟ୍ ବର୍ଜନ କରିବୁ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବୁଢ଼ୀପାଲି ପଞ୍ଚାୟତଠାରେ ତୃତୀୟସ୍ତରୀୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ହାରାଭାଇ କେଉଟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଡ଼ିଓ ସୁନୀଲ କୁମାର କେରକଷ୍ଟା ଏବଂ ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ଯୋଗ ଦେଇଥିଲେ। ସେଭଳି ବୁଢ଼ୀପାଲି ପଞ୍ଚାୟତର ଇଞ୍ଜିନିୟର ଶୁଭ୍ରାଂଶୁ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନେ ମଞ୍ଚାସୀନ ହୋଇଥିଲେ। ଏ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ସରକାରଙ୍କର ମୁଁ ଧନ୍ୟବାଦ ଦେଉଛି। ଯେଉଁ ଜନସାଧାରଣ ପାଇଁ, ଗରିବ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତା ବହୁ ସୁରୁଖୁରୁରେ ଓ ଜନସାଧାରଣ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାରୁ ଆମେ ସମାପନ କଲୁ। ସେଥିପାଇଁ ମୁଁ ଏ ଯୋଜନା ପାଇଁ ମୁଁ ସରକାରଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ସେପରି ନୂଆପଡ଼ା ଜିଲ୍ଲା ସଦର ବ୍ଲକ କାଦମିରି ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ଅସିତ ପୁଞ୍ଜିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଡ଼ିଓ ସୁନୀଲ କୁମାର କେରକଟା ଏବଂ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସହ ଅନ୍ୟ ପଞ୍ଚାୟତର ଲୋକ ପ୍ରତିନିଧିମାନେ ଯୋଗଦାନ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କର ବିଭିନ୍ନ ଯୋଜନା ଲୋକାଭିମୁଖ୍ୟଗୁଡ଼ିକ ଉପରେ ଆଲୋକପାତ କରାଯାଇଥିଲା। ଆଜି ହେଉଛି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପିଠା କାର୍ଯ୍ୟକ୍ରମରେ ବହୁତ ସୁରୁଖୁରୁରେ ସମାପନ ହୋଇଛି, ଆୟୋଜିତ କରାଯାଇଥିଲା। ବର୍ଷା ଦାଉରୁ ବି ସମସ୍ତେ ଜନସାଧାରଣ ଆଜି ବହୁତ ସଂଖ୍ୟକରେ ଯୋଗଦାନ କରି ଏହି ପିଠା କାର୍ଯ୍ୟକ୍ରମରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ ପଦକ୍ଷେପ ଯେପରିକି ବିଦ୍ୟୁତ ବିଭାଗ, କାଳିଆ ଯୋଜନା ତଥା ଜନସାଧାରଣଙ୍କ ଜନହିତକର କାର୍ଯ୍ୟକ୍ରମ ଉପରେ ଯେଉଁ ଶିକ୍ଷଣୀୟ କାର୍ଯ୍ୟକ୍ରମ ପାଇଁ ସେ ଆଗେଇ ଆସିଛନ୍ତି ଏବଂ ଆମ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଜଲ୍ କାର୍ଡ଼ ହେଉ କି ରାସନ କାର୍ଡ଼ ହେଉ ଏବଂ ଏହିସବୁ ଉପରେ ସେ ଆମକୁ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଲିଫ୍ଲେଟ୍ ମାଧ୍ୟମରେ ଆମକୁ ଯେଉଁ ପିଠା କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସରକାରଙ୍କ ସହାୟତା ମଧ୍ୟ ଦେଇଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।